ବାଇବଲ ମଧ୍ୟରେ ଏକ ବ୍ୟକ୍ତିଗତ ଚରିତ୍ରକୁ ଦେଖୁ ଯାହାଙ୍କ ନାମ ବିଶ୍ୱାସର ପୂର୍ବପୁରୁଷ ଅବ୍ରାହମ। ଯେତେବେଳେ ଆମେ ଆଦି ପୁସ୍ତକର 11 ଅଧ୍ୟାୟ ପଢ଼ୁ ଆମେ ତାଙ୍କ ବିଷୟରେ ଘଟିଯାଇଥିବା ଦୁଇଟି ଘଟଣାକୁ ପାଇପାରିବା। ପ୍ରଥମତଃ ଅବ୍ରାହମ କଲଦୀୟମାନଙ୍କ ଦେଶଠାରୁ କିଣାଣ ଦେଶ ପର୍ଯ୍ୟନ୍ତ ଏକ ଦୀର୍ଘ ଯାତ୍ରା କଲେ। ଆଉ ଦ୍ୱିତୀୟ ବିଷୟଟି ପିତା ହାରଣଙ୍କର ମୃତ୍ୟୁ ଓ ପତ୍ନୀ ସାରା। ଅବ୍ରାହମ ଏବଂ ସାରାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଆଜିର ବାଇବଲ ଅଧ୍ୟୟନ ଏହି ଦୁଇଟି କାହାଣୀର ଆରମ୍ଭ। ଅବ୍ରାହମ ଯିଏ ନିଜ ଦେଶରୁ ଅନେକ ଦୂରରେ ଥିଲେ ଏବଂ ତାଙ୍କର ଜନ୍ମଦାତା ପିତା କିମ୍ବା କୌଣସି ସନ୍ତାନ ସନ୍ତତି ନଥିଲେ, ଏହି ପ୍ରକାର ସମୟରେ ପରମେଶ୍ୱର ତାଙ୍କୁ ଆହ୍ୱାନ ଦେଇ କହିଲେ, ପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭର ଦେଶ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କର ଓ ମୁଁ ତୁମ୍ଭକୁ ଯେଉଁ ଦେଶ ଦେଖାଇବି ସେଠାକୁ ଯାଅ। ମୁଁ ତୁମ୍ଭଠାରୁ ଏକ ମହାନ ଜାତି ଉତ୍ପନ୍ନ କରିବି ଓ ତୁମ୍ଭକୁ ଆଶୀର୍ବାଦ କରିବି। ମୁଁ ତୁମ୍ଭ ନାମ ବିଖ୍ୟାତ କରିବି ଏବଂ ତୁମ୍ଭେ ଆଶୀର୍ବାଦର କାରଣ ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରିବେ ମୁଁ ସେମାନଙ୍କୁ ଆଶୀର୍ବାଦ କରିବି, ଯେଉଁମାନେ ତୁମ୍ଭକୁ ଅଭିଶାପ ଦେବେ ମୁଁ ସେମାନଙ୍କୁ ଅଭିଶାପ ଦେବି। ପୁଣି ତୁମ୍ଭ ଦ୍ୱାରା ପୃଥିବୀର ସବୁ ଜାତି ଆଶୀର୍ବାଦ ଲାଭ କରିବେ। ଆଶୀର୍ବାଦର ଅର୍ଥ କ'ଣ ଅଟେ? ଯେତେବେଳେ ଜଣଙ୍କର ପିତାମାତା ସନ୍ତାନ ସନ୍ତତି ବା ମୁଣ୍ଡ ଗେଞ୍ଜିବା ପାଇଁ ସ୍ଥାନ ନଥାଏ। ଅବ୍ରାହମ ଈଶ୍ୱରଙ୍କର ବାକ୍ୟକୁ ଶୁଣିଲେ ଏବଂ ତାଙ୍କରି ବାକ୍ୟକୁ ଅନୁସରଣ କଲେ। ଅବଶ୍ୟ ଏକ ସହରର ସୁରକ୍ଷିତ ସ୍ଥାନରୁ ଅନ୍ୟ ସହରକୁ ଯିବା ସହଜ ନଥିଲା, ଯାହା ଅଦ୍ଭୁତ ଓ ବିପଦଜନକ ଥିଲା। ସେହି ସମୟରେ ଲୋକମାନେ ଅପରିଚିତ ଲୋକକୁ ସ୍ୱାଗତ କରୁନଥିଲେ। ଅବ୍ରାହମ ଯାତ୍ରା କଲେ ଏବଂ ଅପରିଚିତ ସ୍ଥାନକୁ ଚାଲିଗଲେ, କାରଣ ସ୍ୱୟଂ ଈଶ୍ୱର ତାହାଙ୍କୁ କଥା କହିଥିଲେ। ଅଳ୍ପ କିଛି ଦିନ ଏକ ଗ୍ରାମରେ ରହିବା ପରେ ପରମେଶ୍ୱରଙ୍କର ଦାବି ଅନୁଯାୟୀ ତାଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ୁଥିଲା। ଏହା ତାଙ୍କୁ ପରମେଶ୍ୱର କହୁଥିବା ପରି ମନେ ହେଉଥିଲା। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଏକ ସ୍ଥାନକୁ ଯିବା, ପରମେଶ୍ୱର କଥା କହନ୍ତି, ଏବଂ ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣି ଯାତ୍ରା କରିବା, ପୁନର୍ବାର ପରମେଶ୍ୱର କଥା କହନ୍ତି। ଏହି ପ୍ରକାର ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ମାନନ୍ତି ତାଙ୍କୁ ସେ ବ୍ୟକ୍ତିଗତ ଭାବରେ କଥା କହନ୍ତି। ଅବ୍ରାହମ ସର୍ବଦା ପରମେଶ୍ୱରଙ୍କର ବାକ୍ୟକୁ ମାନୁଥିଲେ ଏବଂ ଅନ୍ୟମାନଙ୍କ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଭାବେ ଶୁଣୁଥିଲେ। ହଁ ପ୍ରିୟ ବନ୍ଧୁ, ଏଠାରେ ପ୍ରଶ୍ନ ଉଠେ ଆମ୍ଭମାନଙ୍କ ପ୍ରତି, ଏହା କ'ଣ ସତ୍ୟ ନୁହେଁ? ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିଲେ ଏବଂ ପାଳନ ମଧ୍ୟ କରୁଥିଲେ। ବାସ୍ତବିକ ଭାବେ ଅବ୍ରାହମ ଯେତେବେଳେ ଯାତ୍ରା କରୁଥିଲେ ସେ ଗୋଟିଏ ମୁଖ୍ୟ ବିଷୟ ସର୍ବଦା କରୁଥିଲେ, ତାହା ହେଉଛି ପ୍ରଭୁଙ୍କ ନାମକୁ ଡାକିବା, ପ୍ରଭୁଙ୍କ ନାମର ପ୍ରଶଂସା ଗାନ କରିବା ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବା ସଦୃଶ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ପରମେଶ୍ୱର ଅବ୍ରାହମଙ୍କ ନାମକୁ ପୃଥିବୀର ଅନ୍ୟମାନଙ୍କ ନାମ ତୁଳନାରେ ଅଧିକ ପ୍ରସିଦ୍ଧ ଏବଂ ମହାନ କଲେ। ଆସନ୍ତୁ ଏହି ଗୋଟିଏ କଥା ମନେ ରଖିବା, ପରମେଶ୍ୱର ଅବ୍ରାହମଙ୍କୁ ଯେପରି କହିଥିଲେ ସେ ମଧ୍ୟ ଆମ୍ଭମାନଙ୍କୁ ସେହି ପ୍ରକାର କହନ୍ତି, ଏବଂ ଯେଉଁମାନେ ଶୁଣନ୍ତି ଓ ପାଳନ କରନ୍ତି ସେମାନଙ୍କୁ ସେ ଅଧିକରୁ ଅଧିକ କଥାବାର୍ତ୍ତା କରନ୍ତି। ଏହା କ'ଣ ପରମେଶ୍ୱରଙ୍କ ପ୍ରତିଜ୍ଞା ଏବଂ ସର୍ବଶ୍ରେଷ୍ଠ ଆଶୀର୍ବାଦ ନୁହେଁ କି? ପରମେଶ୍ୱର ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।